କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ୱିଣ୍ଡିଲ ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କଲା ବିସ୍ତାର ବିମାନ ତେବେ କୁଆପଥର ମାଡ଼ କାରଣରୁ ବିମାନର ସମ୍ମୁଖ ପାର୍ଶ୍ଵରେ ଆଂଶିକ କ୍ଷତି ଦେଖାଯାଇଥିଲା ଏବଂ ଉଡ଼ାଣର କିଛି ସମୟ ମଧ୍ୟରେ ପୁଣି ଥରେ ରନ୍ୱେକୁ ଫେରିଥିଲା ବିମାନ ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି ମିଳିଥିବା ସୂଚନା ଅନୁଯାୟୀ ବିମାନରେ ଥିବା ଶହେ ସତୁରି ଜଣ ଯାତ୍ରୀଙ୍କୁ ଅନ୍ୟ ଏକ ବିମାନରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯିବା ନେଇ ବ୍ୟବସ୍ଥା ହୋଇଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ତେବେ ଏହି ବିସ୍ତାର ବିମାନଟି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେକୁ ଉଡ଼ାଣ ଭରିଥିଲା କିନ୍ତୁ ଟେକ୍ ଅଫ୍ କରିବାର ଦଶ ମିନିଟ୍ ପରେ ପୁଣି ଜରୁରୀକାଳୀନ ଅବତରଣ କରିଥିଲା ଏହି ବିମାନ ଯାହାକି ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ଝିପ୍ଝିପ୍ ବର୍ଷା ସହ କୁଆପଥର ମାଡ଼ ହୋଇଥିଲା ଏହି ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏହି ବିସ୍ତାର ବିମାନ କୁଆପଥର ମାଡ଼ ଯୋଗୁଁ ଜରୁରୀକାଳୀନ ଅବତରଣ କରିଥିବା ଜଣାପଡ଼ିଛି